ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅଧୀନ ଟିକରପଡ଼ା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗ୍ରାମର ଜଣେ ବ୍ୟକ୍ତି ପ୍ରଥମେ ତାଙ୍କ ଝିଅକୁ ତଣ୍ଟି ଚିପି ହତ୍ୟା କରିବାର ଚେଷ୍ଟା କରିଥିଲେ, ତେବେ ଝିଅଟି କୌଶଳ କ୍ରମେ ଖସି ଯାଇଥିବାରୁ ଉତ୍ତ୍ୟକ୍ତ ସ୍ୱାମୀ ନୃଶଂସ ଭାବେ କଦଳାରେ ହାଣି ହତ୍ୟା କରିଛି ନିଜ ସ୍ତ୍ରୀକୁ। ଏହିପରି ଏକ ଲମର୍ଷଣକାରୀ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ଟିକରପଡ଼ା ଗ୍ରାମରେ। ତେବେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଲମର୍ଷଣକାରୀ ଘଟଣା। ଅନୁମାନ କରାଯାଏ କୌଣସି ଘରୋଇ କଳହକୁ କେନ୍ଦ୍ର କରି ସ୍ୱାମୀ କର୍ମୁ ସିଂ ପ୍ରଥମେ ନିଜର 13 ବର୍ଷୀୟ ଝିଅ ରେଖାକୁ ତଣ୍ଟି ଚିପି ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା। ସୌଭାଗ୍ୟକ୍ରମେ ଝିଅଟି ଖସିଯାଇଥିବାରୁ ରାଗରେ ଉତ୍ତ୍ୟକ୍ତ ସ୍ୱାମୀ ପ୍ରଥମେ ତା ସ୍ତ୍ରୀକୁ ତଣ୍ଟି ଚିପିବା ସହ ଏକ କଦଳାରେ ହାଣିଦେବାରୁ ଘଟଣାସ୍ଥଳରେ ସ୍ତ୍ରୀ ସାବିତ୍ରୀଙ୍କ ମୃତ୍ୟୁ ହୋଇଯାଇଛି। ସୌଭାଗ୍ୟକ୍ରମେ ଝିଅଟି ଖସିଯାଇଥିବାରୁ ରାଗରେ ଉତ୍ତ୍ୟକ୍ତ ସ୍ୱାମୀ ପ୍ରଥମେ ତାଙ୍କ ସ୍ତ୍ରୀକୁ ତଣ୍ଟି ଚିପିବା ସହ ଏକ କଦଳରେ ହାଣିଦେବାରୁ ଘଟଣାସ୍ଥଳରେ ହିଁ ସାବିତ୍ରୀ ସିଂଙ୍କ ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ବାରିପଦା ସଦର ଥାନା ଅଧିକାରୀ ସ୍ୱର୍ଣ୍ଣଲତା ମଞ୍ଜି ପହଞ୍ଚି ଆସାମୀକୁ ଗିରଫ କରିବା ସହ ଅନୁସନ୍ଧାନ ଚଳାଇଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।